କଳିଙ୍ଗ ସମାଚାର। ଚଳନ୍ତା ଟ୍ରେନ୍ ମଧ୍ୟରେ ଥିବା ଟ୍ରେନ୍ ବଗି ଭିତରେ ପାଳିତ ହୋଇଛି ବିବାହ ବାର୍ଷିକୀ। ନିଜର ବିବାହ ବାର୍ଷିକକୁ ନିଆରା ଢଙ୍ଗରେ ତାହା ପୁଣି ଟ୍ରେନ୍ ଭିତରେ ସେଲିବ୍ରେସନ୍ କରିଛନ୍ତି ସୁନୀଲ ପଟ୍ଟନାୟକ ଓ ତାଙ୍କ ଧର୍ମପତ୍ନୀ ରଞ୍ଜିତା ପଟ୍ଟନାୟକ। ସୁନ୍ଦରଗଡ଼ ସହରର ମୂଳ ବାସିନ୍ଦା ସୁନୀଲ ପଟ୍ଟନାୟକ, ଯେ କି ଭୁବନେଶ୍ୱରରେ ବର୍ତ୍ତମାନ ରହୁଛନ୍ତି, ସେ ନିଜର ବିବାହ ବାର୍ଷିକକୁ ଏପରି ପ୍ରତିବର୍ଷ ଭିନ୍ନ ଢଙ୍ଗରେ ପାଳନ କରି ଚର୍ଚ୍ଚାରେ ରହିଆସିଛନ୍ତି। ଏଥର ସେ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଟ୍ରେନ୍ ଭିତରେ ଟ୍ରେନ୍ରେ ଥିବା ସହଯାତ୍ରୀଙ୍କ ଗହଣରେ ସେଲିବ୍ରେସନ୍ କରିଥିଲେ। ପଟ୍ଟନାୟକ ଦମ୍ପତି ନିଜର 36ତମ ବିବାହ ବାର୍ଷିକରେ ଏପରି ନିଆରା ଢଙ୍ଗରେ ପାଳନ କରିଥିବା ବେଳେ ଏବେ ତାଙ୍କର ଏହି ସେଲିବ୍ରେସନକୁ ନେଇ ଲାଗି ରହିଛି ସବୁଠି ଚର୍ଚ୍ଚା। ପୂର୍ବରୁ ମଧ୍ୟ ପଟ୍ଟନାୟକ ଦମ୍ପତି ପ୍ଲେନ୍ ଭିତରେ ସେଲିବ୍ରେସନ୍ କରିଥିବା ବେଳେ ଚିଲିକାରେ ବୋଟ୍ ଭିତରେ ମଧ୍ୟ କରିସାରିଛନ୍ତି ତାଙ୍କର ବିବାହ ପୂର୍ତ୍ତିର ସେଲିବ୍ରେସନ୍। ଏହାସହ ପ୍ରତିବର୍ଷ ସେ ନିଜର ବିବାହ ବାର୍ଷିକୀ ଓ ଜନ୍ମଦିନରେ ବହୁ ପ୍ରତିଭା ସମ୍ପନ୍ନ ବ୍ୟକ୍ତିବିଶେଷକୁ ମଧ୍ୟ ସମ୍ବର୍ଦ୍ଧିତ କରିଥାନ୍ତି। ଏଥର ଟ୍ରେନ୍ର ସେଲିବ୍ରେସନ୍ ସମୟରେ ତାଙ୍କର ସହଯାତ୍ରୀମାନେ ମଧ୍ୟ ଏହା ଦେଖି ବେଶ୍ ଉତ୍ସାହିତ ହୋଇଯାଇଥିଲେ। ଆଗକୁ ସୁଯୋଗ ହେଲେ ଆହୁରି ଅଭିନବ ଢଙ୍ଗରେ ନିଜ ଜୀବନର ଏହି ଅଭୁଲା ଦିନକୁ ସେଲିବ୍ରେସନ୍ କରିବେ ବୋଲି କହିଛନ୍ତି ପଟ୍ଟନାୟକ ଦମ୍ପତି। ସୁନୀଲ ପଟ୍ଟନାୟକ, ମୁଁ ଗୋଟେ ବରିଷ୍ଠ ନାଗରିକ, ଆଜି ହେଉଛି ମୋର 36ତମ ବିବାହ ବାର୍ଷିକୀ। ଆଉ ସବୁଠୁ ମଜା କଥା ହେଲା, ମୁଁ ସମ୍ବଲପୁରରେ ବାହା ହୋଇଥିଲି ଆଉ ସମ୍ବଲପୁରରେ ମୋର ସରକାରୀ ଚାକିରି ଆରମ୍ଭ ହୋଇଥିଲା। ଆଉ ମୋର ଗୋଟେ ପ୍ରତ୍ୟେକ ବର୍ଷ ଏଭଳିଆ ଗୋଟେ ନୂଆ ନୂଆ କନସେପ୍ଟ ମୋର ମୁଣ୍ଡରେ ଆସେ, ଯେ ଲାଷ୍ଟ ଟାଇମ୍ ମୁଁ କରିଥିଲି ଫ୍ଲାଇଟ୍ରେ କଲି, ଏ ବର୍ଷ ଟ୍ରେନ୍ରେ କରିବି, କମିଂ ଇୟର୍ରେ ବସ୍, ଯଦି ବଞ୍ଚିଥିବି ବସ୍ରେ କରିବି। ଏମିତି ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ନୂଆ ଟାଇପ୍ର ନୂଆ ମୋର ସାଥି ପାଇଲି, କେଉଁ ପ୍ୟାସେଞ୍ଜର ତାଙ୍କ ସାଙ୍ଗେ ସେଲିବ୍ରେଟ୍ କଲି, ତାଠୁ ବଡ଼ ଜିନିଷ ନାହିଁ ନା। ଥ୍ୟାଙ୍କ ୟୁ। ସେ ଗୋଟେ ନିଆରା ଲୋକ, ନିଆରା ହିସାବରେ ମାନେ ନିଆରା ଇଏରେ ତାଙ୍କର ବାର୍ଥଡ଼େ ଆଉ ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେଟ୍ କରନ୍ତି। ଆଉ ତା ଛଡ଼ା ବାର୍ଥଡ଼େ ଆଉ ସେ ଆନିଭର୍ସରୀ ଦିନ ସେ ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ସେ ସମ୍ବର୍ଦ୍ଧିତ କରନ୍ତି। ମୁଁ ଭାବିନଥିଲି ଆଜି ଏତେ ମାନେ ଏତିକି ଭଲ ଲାଗେ, ଯେତିକି ଭାବିଥିଲି ତାଠୁ ବେଶୀ, ଯେତିକି ଆଶା କରିଥିଲି ତାଠୁ ବେଶୀ ଖୁସି ଲାଗୁଛି। ତ ଗୋଟେ ବହୁତ ବଡ଼ ନିଆରା ଜିନିଷ, ମାନେ ମୋତେ ଏଜ୍ 33 ଭିତରେ ମୁଁ କେବେ ଦେଖିନଥିଲି, ଆଉ ଦେଖି ଗୋଟେ ଖୁସି ବି ଲାଗୁଛି। ଆଟଲିଷ୍ଟ ଏଇ ଏଜ୍ରେ ସିନିୟର ସିଟିଜେନ୍ ହେଲା ପରେ ଲୋକମାନେ ଏମିତି ଭଲସେ ସେଲିବ୍ରେସନ୍ କରିବେ, ମାନେ ୟୁନିକ୍ ୱେରେ, ସେ ଫ୍ଲାଇଟ୍ ହଉ, ଟ୍ରେନ୍ ହଉ, ବସ୍ ହଉ, ମୋତେ ବହୁତ ବଢ଼ିଆ ଲାଗିଲା, ମାନେ ଗୋଟେ ପ୍ଲିଜାଣ୍ଟ ଏକ୍ସପିରିଏନ୍ସ। ଇନ୍ସପିରେସନ୍ ମିଳିଲା, ଆମେ ବି ଏମିତି କରିବୁ, ଟ୍ରାଏ କରିବୁ, ଆଉ ସାଙ୍ଗସାଥିମାନଙ୍କୁ କହିବୁ ନାଇଁ ଗୋଟେ ଭଲ ଅଛି, ଆଉ ବହୁତ ବଢ଼ିଆ ଲାଗିଲା। ଆଉ ସେ ଗଡ଼୍ ବ୍ଲେସ୍ ଲଙ୍ଗ୍ ଲିଭ୍ ଟୁ ଅଙ୍କଲ, ଆଉ ଖୁସି ଲାଗିଲା, ମାନେ ସେ ଏତେ ପ୍ରୋଆକ୍ଟିଭ୍ ଅଛନ୍ତି ଆସିକି, ମାନେ ଏମିତି କୁଆଡ଼େ ଛୋଟିଆ କଥା ନୁହେଁ, ମାନେ ସମସ୍ତଙ୍କୁ କେହି ଚିହ୍ନି ବି ନାହାନ୍ତି, ସମସ୍ତଙ୍କୁ ଆସିକି କହିବା, ଏସବୁ ବି ବହୁତ ବହୁତ ବଢ଼ିଆ ଲାଗିଲା। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।